2018-19 ଶେଷ ଥର ପାଇଁକି ଯାହାପାଇଁକି ଗୋଟେ ବଜେଟ୍ କରାଯାଇଥିଲା 1.5 କୋଟି ଟଙ୍କାର ଶ୍ରୀମନ୍ଦିରର ଆର୍ଥିକ ବଜେଟ୍ରେ, କିନ୍ତୁ ମାତ୍ର କିଛିଟା ଦିନ ଇଏ ଚାଲିଥିଲା, ତାପରେ ଇଏ ବନ୍ଦ ହେଇଯାଇଥିଲା। ଅର୍ଥାତ୍ ଯେଉଁ ଜନକଲ୍ୟାଣକାରୀ ଯୋଜନାଟି ହେବା କଥା ତାହାକୁ କାର୍ଯ୍ୟକାରୀ କରିପାରିନଥିଲେ ତତ୍କାଳୀନ ସରକାର ବା ଆଗକୁ ନେଇପାରିନଥିଲେ, ଏବଂ ସେତେବେଳେ ବହୁତ ବାଦ ବିବାଦ ଦେଖାଦେଇଥିଲା। କାହିଁକିନା ଯେତିକି ଭକ୍ତଙ୍କୁ ବଣ୍ଟା ଯାଉଥିଲା ତାଠାରୁ ଦୁଇ ଗୁଣ ଦର୍ଶାଯାଉଥିଲା, ଏବଂ ଭକ୍ତଙ୍କ ମନରେ ମଧ୍ୟ ଅସନ୍ତୋଷ ରହିଥିଲା। ଏବଂ ଯେତେବେଳେ ସେଇଟା ବନ୍ଦ ହୋଇଗଲା, ଅନେକ ଲୋକ ୟାକୁ ନେଇକି ମଧ୍ୟ ଅସନ୍ତୋଷ ଜାରି କରିଥିଲେ। କିନ୍ତୁ ଦେଖନ୍ତୁ, ନୂଆ ସରକାରଙ୍କର ଯେଉଁ ପଦକ୍ଷେପ ଏବଂ ଆଇନ ମନ୍ତ୍ରୀଙ୍କର ଗତକାଲିର ଯେଉଁ ପ୍ରତିକ୍ରିୟାଟି ସ୍ପଷ୍ଟ କରିଛି, ଇଏ ଗୋଟେ ଲଙ୍ଗ୍ ଟର୍ମ ଯୋଜନା କରାଯାଉଛି, ଯାହାକି ଅଧାରୁ ବନ୍ଦ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଭକ୍ତ ହିସାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କୋଟି କୈବଲ୍ୟର ନାଥ ମହାପ୍ରଭୁ ତାଙ୍କ ପାଖକୁ କୈବଲ୍ୟ କଣିକା ଟିକେ ପାଇବା ପାଇଁ ଭକ୍ତ ସଦାବେଳେ ଆସନ୍ତି, ଏବଂ ଯେତେବେଳେ ମହାପ୍ରସାଦ ମାଗଣା ଟିକେ ମିଳିବ ଆକୁ କେମିତି ଗ୍ରହଣ କରନ୍ତି? ଆଜ୍ଞା, ହଁ, ଭକ୍ତ ଆଜ୍ଞା ଆମକୁ ବହୁତ ଆଡ଼ୁ ଆସୁଛନ୍ତି। ଭକ୍ତ ଟିକେ ମାଗଣା ପ୍ରସାଦ ପାଇଲେ ଭକ୍ତମାନେ ଟିକେ ଆରାମ ଟିକେ ଆନନ୍ଦରେ ଯାଆନ୍ତେ, ଆଉ ତାପରେ ଭକ୍ତ ବହୁତ ବାଟରୁ ଆସୁଛନ୍ତି। ଆଉ ଯେଉଁ ମାଗଣା ପ୍ରସାଦ ଆଗରୁ ବଣ୍ଟା ହେଉଥିଲା ଖିଚଡ଼ି, ସିଏ ବନ୍ଦ ହୋଇଯାଇଛି। ସେଇ ଗୋଟାକ ଯଦି ଆପଣ ଆଇନ ମନ୍ତ୍ରୀ ଯଦି ଅର୍ଡ଼ର କରନ୍ତେ ମାଗଣା ପ୍ରସାଦ, ଭକ୍ତମାନେ ମନ୍ଦିରରୁ ଫେରିକରି ଆଉ ପ୍ରସାଦ ଟିକେ ପାଇକରି ଟିକେ ଘରକୁ ଯାଆନ୍ତେ। ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ସ୍ୱାଗତ କରିବେ ଇଏ ଯେଉଁ ନିଷ୍ପତ୍ତି, ଭକ୍ତଙ୍କୁ ମାଗଣା ମହାପ୍ରସାଦ। ଅନେକ ଭକ୍ତ ଅଛନ୍ତି ଯେଉଁମାନଙ୍କୁ ହୁଏତ ମାନେ ସେ ଟଙ୍କା ଖର୍ଚ୍ଚ କରିପାରିବେ ନାହିଁ ବା ଏତେ ଟଙ୍କା ଦେଇ ମହାପ୍ରସାଦ କିଣିପାରିବେ ନାହିଁ, ଏମିତି ମଧ୍ୟ ପରିସ୍ଥିତି ଦେଖାଯାଏ। ଜୟ ଜଗନ୍ନାଥ। ପ୍ରଥମ ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରିକିରି କହୁଛି। ଜଗନ୍ନାଥଙ୍କର ମୁଁ ପ୍ରତିଦିନ ଭକ୍ତ। ମୁଁ ପୁରୀ ପ୍ରଥମ ମୁଁ ପୁରୀ ବାସିନ୍ଦା। ଆଜି ଯେଉଁଭଳି ଭାବେ କାଲି ଯେଉଁ ପୃଥ୍ୱୀରାଜ ହରିଚନ୍ଦନ ଆଇନମନ୍ତ୍ରୀ ଯେଉଁଭଳିଆ ଭାବେ ଘୋଷଣା କରୁଛନ୍ତି, ଆମେ ଆଶା କରୁଛୁ ନୂତନ ସରକାର ଏଇଟା ସବୁଦିନ ପାଇଁ ମଧ୍ୟ ଲାଗୁ କରିବାକୁ ଚାହୁଁଛନ୍ତି। କିନ୍ତୁ ପୂର୍ବରୁ ଯେଉଁ ସରକାର ଥିଲେ 2018-19 ଗୋଟେ ବଜେଟ୍ କରିଥିଲେ, 1.5 କୋଟି ଟଙ୍କାର ବଜେଟ୍ କରିଥିଲେ, ପ୍ରତିଦିନ ମହାପ୍ରସାଦ ବଣ୍ଟନ କରିବେ, କିନ୍ତୁ ସେ ଭକ୍ତଙ୍କ ପାଖରେ ସମ୍ଭବ ହେଲାନି। 1.5 କୋଟି ଟଙ୍କା ମାନେ ବହୁତ କମ୍ ଦିନ ଭିତରେ ବନ୍ଦ କରିଦେଇଥିଲେ। ଆଉ ମଝିରେ ମଧ୍ୟ ତାପରେ କିଛି ଦିନ ପରେ ଖେଚେଡ଼ି ଭୋଗ ବଣ୍ଟା ଯାଉଥିଲା, ତାହା ମଧ୍ୟ ବନ୍ଦ କରିଗଲା। କିନ୍ତୁ ଆମେ ଚାହୁଁଛୁ ସରକାରଙ୍କ ପାଖରେ ନେହୁରା ହେଉଛୁ ଯେ ଏଇ କାର୍ଯ୍ୟକ୍ରମଟା ସବୁଦିନ କରନ୍ତୁ, କାହିଁକିନା ଅନେକ ଦୂରରୁ ଭକ୍ତ ଆସୁଛନ୍ତି ପୁରୀକି। ଖାଲି ପୁରୀ ବାସିନ୍ଦା ଭକ୍ତ ନୁହନ୍ତି, ବହୁତ ତୀର୍ଥସ୍ଥାନରୁ ଭକ୍ତ ଆସୁଛନ୍ତି ଯେ ଅନ୍ନଦାନ କରନ୍ତି ଓ ଅନ୍ନପ୍ରସାଦ ସେବନ କରିକି ଯାଆନ୍ତି। ଅନ୍ନପ୍ରସାଦ ଛଡ଼ା ତାଙ୍କର କୌଣସି ସେବା ହିଁ ନଥାଏ। ଆପଣଙ୍କ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବୁ, ଏବଂ କେମିତି ଭାବରେ ଦେଖୁଛନ୍ତି ମାଗଣା ମହାପ୍ରସାଦ ପ୍ରତ୍ୟେକ ଦିନ ମିଳିବ, ସବୁ ଭକ୍ତ ୟାର ଟିକେ ଯେଉଁ ପାଇପାରିବେ, ଟିକେ କୈବଲ୍ୟ କଣିକା ଟିକେ ପାଇପାରିବେ? ଜୟ ଜଗନ୍ନାଥ। ଆଇନ ମନ୍ତ୍ରୀଙ୍କର ଏଇ ଯେଉଁ ଆସିଛି ବାଇଟି ଆସିଛି କି ମହାପ୍ରସାଦ ମାଗଣାରେ ମିଳିବ, ଆଗରୁ ଯେମିତି ମିଳିଥିଲା, ମୁଁ ଏହାକୁ ବହୁତ ସ୍ୱାଗତ କରୁଛି। ଏ ଦେଖିବାକୁ ଗଲେ ବହୁତ ଲୋକ ଆସୁଛନ୍ତି, ଯେଉଁମାନଙ୍କ ପାଖରେ ବି ମାନେ ବହୁତ କମ୍ ପଇସା ରହିଥାଏ, ଆସିଥାନ୍ତି, ପୁରୀ ଆସିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି, ଯେଉଁମାନେ କି ଅବଢ଼ା ଟିକେ ପାଇପାରନ୍ତି ନାହିଁ। ଏ ମାଗଣାରେ ମିଳିଲେ ଲୋକମାନେ ଟିକେ ମାନେ ପାଇପାରିବେ, ଯେଉଁଟାକି କୋଟି କୈବଲ୍ୟନାଥଙ୍କର କୈବଲ୍ୟ ପାଇକି ସେମାନେ ନିଜକୁ ଧନ୍ୟ ମନେ କରିପାରିବେ। ଏଇ ଜିନିଷ ସେଇ ଭାବରେ ସେମାନେ ଏଠୁ ପୁରୀରୁ ଯାଇପାରିବେ। ଆଉ ଏଇ ଜିନିଷଟା 2018-19 1.5 କୋଟି ବଜେଟ୍ ଥିଲା, କିନ୍ତୁ ଆଇନ ମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଛି କି ଏହା ଆଲୋଚନା ରହିଛି ବିଭିନ୍ନ ସଂଗଠନ ସହିତ, ଏହା ଲାଗୁଛି କି ଏହା ଗୋଟେ ଲଙ୍ଗ୍ ଟର୍ମ ପ୍ରୋସେସ୍ ହେବାକୁ ଯାଉଛି, ଯାହାଫଳରେ କି ବହୁତ ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେତେ ଖୁସି ବା ବ୍ୟକ୍ତ କରିବେ ବା କ'ଣ କହିବେ ଯେ ମାଗଣା ମହାପ୍ରସାଦ କେତେ ଜରୁରୀ? ଆଜ୍ଞା, ଭକ୍ତଟିଏ ନିଶ୍ଚିତ ଭାବରେ ଗୋଟେ ମହାପ୍ରସାଦ ଟିକେ ପାଉ, ମାନସିକ ଶାନ୍ତି ଟିକେ ପାଉ, ଇଏ ଯେଉଁ ଗୋଟିଏ ଯୋଜନା। ଆଜ୍ଞା, ଜୟ ଜଗନ୍ନାଥ। ଆମେ ହେଲା ଏଠାର ରହୁଛୁ, ବହୁତ ପୁରୁଣା ପାଇଲୁଣୁ, କିନ୍ତୁ ଜଗନ୍ନାଥଙ୍କ ପାଖରେ ଭୋଗ ଯେଉଁ ଅଭଡ଼ା ହେଉ କିମ୍ବା ନିମାଲ ହେଉ ଯାହା ବି ହେଉ, କିନ୍ତୁ ଏଇଟା ନିହାତି ପାଇବା ଦରକାର। ବହୁତ ଗରିବ ଲୋକ ଆସୁଛନ୍ତି, ତାଙ୍କ ପାଖରେ ପଇସାପତ୍ର ନାହିଁ, ପ୍ରସାଦ ଟିକେ ପାଇବାପାଇଁକା ସେ ମନ୍ଦିର ଭିତରେ ଖାଲିକି ଫେରିକି ଯାଉଛନ୍ତି। ଆଉ ଏଇଥିପାଇଁ ଆମ ସରକାରମାନଙ୍କୁ ଯେଉଁମାନେ ନୂଆ ସରକାର ହୋଇଛନ୍ତି, ଏଇଟା ସବୁବେଳେ ଚାଲୁ ରଖନ୍ତୁ, ଆଉ ତାଙ୍କ ପାଇଁକା ବହୁତ ଚିରନ୍ତ ଭଲ ହେବ। ସବୁ ଦିଗରୁ ଯେହେତୁ ଆକୁ ସ୍ୱାଗତ କରାଯାଉଛି, ଭାଇ କେଉଁଠୁ ଆସିଥିଲେ? ଆଜ୍ଞା, ମୁଁ ଆସିଥିଲି ବ୍ରହ୍ମପୁର। ଆଚ୍ଛା, ଯେଉଁ ମାଗଣା ମହାପ୍ରସାଦ କଥା ଯେତେବେଳେ ସାମ୍ନାକୁ ଆସିଛି ଯେ ମାଗଣା ମହାପ୍ରସାଦ ଦେବା ପାଇଁ ନୂଆ ସରକାର ଯୋଜନା କରିଛନ୍ତି, ଆକୁ କେମିତି ଗ୍ରହଣ କରିବେ? ମାଗଣା ଦେଲେ ସମସ୍ତେ ଭଲ ଖାଇବେ, ବୁଢ଼ା ବୃଦ୍ଧ ଯାହା ଯେକୌଣସି ଲୋକ ଆଇଲେ ହେଲେ ମାଗଣା ମିଳିଲେ ଭଲ ଟିକେ ଖୁସିରେ ଯିବେ ଖାଇକିରି। ଏବେ 100-150 ଟଙ୍କା ନେଉଛନ୍ତି ନା, ବୁଝିଲ, ଭଲ ହେବ ଆଉ ମାଗଣା ଟିକେ ଦେଲେ ଆଉ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।